ଆମର ବିହାରଲାଲ ଚ୍ୟାଲେଞ୍ଜ ଟ୍ରଫି କରାହେଉଛି, ଆଉ ୱିନର ରଖାହେଇଛି 15,000, ରନର୍ସ ଅଫ୍ 10,000, ଆଉ ୱିଥ୍ ଟ୍ରଫି 8 ଦଳ ଭାଗ ନେଇଛନ୍ତି। ତିନି ଦିନ ଦୁଇ ଦିନ ଧରିକି ଚାଲିନାହିଁ, କାଲି ଫାଇନାଲ୍ ମ୍ୟାଚ୍ କଲି 12 ଆମର ବିଧାୟକ ଆସିବେ ବାବୁ ସିଂ କଲି। ଏଇଟା ପ୍ରତିଯୋଗିତା ଆରମ୍ଭ ହେଲାଇଁ 38 ଖଣ୍ଡ ହେବ। ଦୁଇଟା ଫର୍ମାଟ୍ କରାହେଉଛି, ଆମର ଡ୍ୟୁଜ୍ ବଲ୍ କରାହେଉଛି, ଟେନିସ୍ କରାହେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।